ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଏ ସେସନ୍ କୁ। ତ ସମସ୍ତଙ୍କର ସେଥିପାଇଁ ଇଚ୍ଛା ଥାଏ କି ନିଜ ଗାଁରେ, ନିଜ ଏରିଆରେ, ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ରହିବା ଏବଂ ନିଜ ଫ୍ୟାମିଲି ମେମ୍ବର ସହିତ ଟାଇମ୍ ସ୍ପେଣ୍ଡ କରିବା, ତା ସହିତ ନିଜ ଅଞ୍ଚଳରେ ଚାକିରି କରିବା। ଓକେ, ତ ସେଇ ବିଷୟରେ ପିଲାମାନେ ଅଲରେଡି ସବୁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସି ସାରିଛି। ପାଖାପାଖି 6,000ରୁ ଉର୍ଦ୍ଧ୍ୱ ପଦବୀର ରିକ୍ରୁଟମେଣ୍ଟ ଆସିଛି। ସେମିତି ତୁମର କିଛି ଗାଡ଼ି ଦରକାର ନାହିଁ କି ବାଇକ୍ ଦରକାର ନାହିଁ କି କୁଆଡ଼େ କିଛି ବୁଲିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତ 6,000 ପଦବୀର ଆମେ ଭ୍ୟାକେନ୍ସି କଥା କହୁଛେ। ଏ ପିଲାମାନେ ଆ ପାଇଁ ଆପ୍ଲାଏ କରିବାକୁ ହେଲେ ତୁମର ଏଲିଜିବିଲିଟି ଜଷ୍ଟ +2 ପାସ୍ ହେଇଥିବା ଦରକାର। ତ ସେ ସବୁ ବିଷୟରେ ଆମେ ଡିସ୍କସନ କରିବା ଆଜି ସେସନ୍ ମାଧ୍ୟମରେ। ସମସ୍ତ ସେସନରେ ଯୋଡ଼ି ହେଇକି ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ବଟନ୍ ଉପରେ ଜଏଁ ବୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସ ନିଜର ନିହାତି ଭାବରେ ମତାମତ ଜଣାଇବେ। ଓକେ, ତ ଆମେ ଆଗକୁ ବଢ଼ିବା ପିଲାମାନେ। ଯୋଉ କହୁଥିଲେ ଆମେ ନିଜ ଏରିଆରେ, ନିଜ ଗାଁରେ ଚାକିରି କରିବାର ସୁଯୋଗ ବର୍ତ୍ତମାନ ଆସିସାରିଛି। ତ ଦେଖିବାକୁ ଗଲେ ପିଲାମାନେ ଭ୍ୟାରିୟସ୍ ଟାଇପ୍ର ଡିପାର୍ଟମେଣ୍ଟ, ବହୁତ ପ୍ରକାର ଡିପାର୍ଟମେଣ୍ଟର ବହୁତ ପ୍ରକାର ସର୍ଭେ ତୁମର ଆଗକୁ ହବାର ଯାଉଛି। ଯେମିତି କହିବା ତୁମର ଆଗକୁ ମଧ୍ୟ ସେନ୍ସସର ସର୍ଭେ ହେବାକୁ ଯାଉଛି। ଜନଗଣନା ପାଇଁ ବହୁତ ସାରା ଆସିଷ୍ଟାଣ୍ଟଙ୍କର ଆବଶ୍ୟକତା ମଧ୍ୟ ରହିଛି। ତ ତା ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ରହିଛି। ତ ଟୋଟାଲ ତୁମେ ଏଠି 6,000 ପଦବୀ ବା 6,000ରୁ ଉର୍ଦ୍ଧ୍ୱ ପଦବୀର ଭ୍ୟାକେନ୍ସି ଦେଖିବାକୁ ପାଇବ। ତାହା ପୁଣି ସବୁ ଜିଲ୍ଲାରେ। ଓକେ, ତାହା ପୁଣି ସବୁ ଜିଲ୍ଲାରେ ରହିଛି। ଏମିତି ନୁହେଁ କି କୋଉ ସ୍ପେସିଫିକ ଜିଲ୍ଲା, ସବୁ ଜିଲ୍ଲାରେ ଭ୍ୟାକେନ୍ସି ପାଇଁ ରିକ୍ରୁଟମେଣ୍ଟ ବାହାରିବ। ଏବଂ ଯୋଉଠିକି ତୁମକୁ କ୍ୱାଲିଫିକେସନ ପିଲାମାନେ କେବଳ +2ର ହିଁ ଆବଶ୍ୟକତା ଅଛି। କେବଳ +2 ପିଲା, ଯେଉଁମାନେ +2 କ୍ୱାଲିଫାୟର ସେମାନେ ଆପ୍ଲାଏ କରିପାରିବେ। ତ ଆଠୁ ପିଲାମାନେ ବଡ଼ ସୁଯୋଗ କ'ଣ ରହିଛି? ନିଜ ଗାଁରେ ରହି, ନିଜ ଘର ଲୋକଙ୍କ ସହିତ ରହି, ନିଜ ଗାଁ ପାଖରେ ଚାକିରି କରିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଡିଟେଲ୍ସ ଆମେ ଆଗକୁ ଧୀରେ ଧୀରେ ଜାଣିବା ମଧ୍ୟ। ଯୋଉଠିକି ପିଲାମାନେ ତୁମେ କହିପାରିବ ଏଠି ଘର ପାଖରେ ରହି ମଧ୍ୟ, ଗାଁରେ ରହି ମଧ୍ୟ ପାଖାପାଖି ମାସକୁ 40,000 ତୁମେ ଏଠି ଇନକମ୍ କରିପାରିବ। ଓକେ, କେମିତି କରିବା, କ'ଣ କ'ଣ କ୍ରାଇଟେରିଆ? ନା ଜନଗଣନା କଥା କହିବା ଯଦି ପିଲାମାନେ ସେନ୍ସସ୍ କଥା ତ ଅଲଗା ଛାଡ଼ିଦିଅ। ତୁମ ଗ୍ରାମରେ ଯେତେ ସବୁ ଇରିଗେସନ ପ୍ରୋଜେକ୍ଟ ରହିଛି, କୂଅ କେତୋଟି ଅଛି, ପୋଖରୀ କେତୋଟି ଅଛି, ଗାଡ଼ିଆ କେତୋଟି ଅଛି, ତ ସେଇ ସବୁର ଗଣନାକୁ ନେଇକି ମଧ୍ୟ ତୁମେ ରିପୋର୍ଟ ସବମିଟ୍ କରିବ। ତା ଅନୁସାରେ ତମକୁ ଏଠି କ'ଣ ନା ସାଲାରୀ ପେ କରାଯାଇଥାଏ। ଯେମିତିକି ଦେଖିବା ଫିଲ୍ଡ ଆଲାଉନ୍ସେସ୍। ଫିଲ୍ଡ ଆଲାଉନ୍ସେସ୍ ମିନ୍ସ ତମେ ଯଦି ପିଲାମାନେ ପ୍ରତିଦିନ ବା ଗୋଟେ ଗ୍ରାମକୁ ବୁଲୁଛ, ଗୋଟେ ଗାଁରେ ବୁଲୁଛ ଏବଂ ଗାଁରେ ବୁଲୁକି ଦେଖୁଛ କେତୋଟି କୂଅ, କେତୋଟି ଗାଡ଼ିଆ ରହିଛି ବା କେତୋଟି ପୋଖରୀ ରହିଛି, ତାହେଲେ ଗୋଟେ ଦିନରେ ଯଦି ତୁମ ଏଠି ଯେତୋଟି ଗ୍ରାମ ବୁଲୁଛ, ପ୍ରତି ଗ୍ରାମ ହିସାବରେ, ଗୋଟିଏ ଗାଁ ହିସାବରେ ତୁମକୁ ଏଠି 900 ଟଙ୍କା ମିଳୁଛି। ସେଇଭଳି ୱାଟର ବଡି ସେନ୍ସସ୍ କହିବା ଯଦି ତୁମେ ଦେଖିବ, ଯଦି ୱାଟର ବଡି ସେନ୍ସସ୍ କଥା କହୁଛ, ଏଠି ମଧ୍ୟ ତୁମ ପ୍ରତି ଗାଁ ଅନୁସାରେ ଏଠି 720 ଟଙ୍କା ତୁମକୁ ମିଳୁଛି ପ୍ରତି ଗ୍ରାମ ହିସାବରେ। ଏବଂ ଫିଲ୍ଡ ୱାର୍କ କଥା କହିବା ଯଦି ତୁମେ ଦେଖୁଛ ଜାଗାରେ 7th ମାଇନର ଇରିଗେସନ ସେନ୍ସସ୍। 7th ମାଇନର ଇରିଗେସନ କ'ଣ ନା ତମକୁ ଏଠି ଗାଁ ଗାଁ ବୁଲିକି ଦେଖିବାର ଅଛି କି ତମକୁ କେତୋଟି ପୋଖରୀ ଗାଡୁଆ ଅଛି, ତା ଉପରେ ଇରିଗେସନ ସେନ୍ସସ୍କୁ ନେଇକି ଡାଟା ଦେବାର ଅଛି। ଡାଟା ନେଇକି ଦବ। ତ ଏଠି କେତୋଟି ଗାଁ ବୁଲିବାର ଅଛି ନା ପିଲାମାନେ ତୁମକୁ ମ୍ୟାକ୍ସିମମ୍ ଜାଗାରେ ତୁମକୁ 40ଟା ଗାଁ ଦିଆଯିବ, 40ଟା ଭିଲେଜ ଦିଆଯିବ। ଯଦି ତୁମକୁ ସହର କଥା କୁହାଯାଉଛି, ତ ଅର୍ବାନ ଏରିଆ କଥା କୁହାଯାଉଛି, ତାହେଲେ ତୁମକୁ ଏଠି 10ଟା ଅର୍ବାନ ୱାର୍ଡସ୍ ଦିଆଯିବ କି ଦେଖିବା ପାଇଁ ତା ଭିତରେ କେତୋଟି ଗାଡ଼ିଆ ରହିଲା, କେତୋଟି ପୋଖରୀ ରହିଲା, ଏସବୁ ଡାଟାକୁ ତୁମକୁ ନେଇକି ଜାଗାରେ ଦେବାର ଅଛି। କାହାକୁ ଦବ ନା ଡାଟା ପିଲାମାନେ ଦବ ଏ ଜାଗାରେ କହିପାରିବ ଯଦି ତାର ଯେଉଁ ସେପାରେଟ ଡିପାର୍ଟମେଣ୍ଟ ରହିଯିବ। ତାହେଲେ ଆ ଭିତରେ ମୁଁ କହିବ ସାର୍ ଆମେ ଆପ୍ଲାଏ କରିବା ପାଇଁ ହେଲେ ପ୍ରୋସିଜର କ'ଣ ରହିଛି, କୋଉ କୋଉ ଜିଲ୍ଲାରେ ଭ୍ୟାକେନ୍ସି ବାହାରିଛି? ପିଲାମାନେ ଦେଖ ଏଠି ଭ୍ୟାକେନ୍ସି ସବୁ ଜିଲ୍ଲା ପାଇଁ ଆସିଛି। ଏଠି ଆମେ କିଛି ଜିଲ୍ଲା ମେନସନ କରିଛେ। ଭ୍ୟାକେନ୍ସି ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ତୁମର ଏଠି ଭ୍ୟାକେନ୍ସି ତୁମେ ଦେଖିବାକୁ ପାଇବ। ତ ଆପ୍ଲାଏ କେମିତି କରିବ? ଆପ୍ଲାଏ କରିବା ପିଲା ସହଜ ତରିକା ମଧ୍ୟ ରହିଛି। ଯେହେତୁ ଗାଁରେ ଚାକିରି, ତ କେହି ଆକୁ ପିଲାମାନେ ନଜରରେ ରଖନ୍ତି ନାହିଁ। କାହିଁକିନା ତୁମର ଯେଉଁ ଡିଷ୍ଟ୍ରିକ୍ଟ, ତୁମେ ସେଇ ଡିଷ୍ଟ୍ରିକ୍ଟ ଜଷ୍ଟ ସର୍ଚ୍ଚ କରିକି ଗୁଗଲରେ ଦେଖିଦେଇ ପାରିବ। ଏବଂ ନିଜ ଗାଁରେ ରହିକି ପିଲାମାନେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ବେଷ୍ଟ ହୁଏ। କାରଣ ପାଖାପାଖି ତମକୁ ଦେଖ ଜାଗାରେ 900 ଟଙ୍କା ଗୋଟେ ଗାଁକୁ ମିଳୁଛି, ତମକୁ 40ଟା ଗାଁ ବୁଲିବାର ଅଛି। ପାଖାପାଖି ତୁମେ ଏଠି 9×36 300 ବା 36,000 ଟଙ୍କା ତୁମେ ଏ ଜାଗାରେ ଇନକମ୍ କରିଦଉଛ। ପାଖାପାଖି 36,000 ଟଙ୍କା ତୁମେ ପର ମନ୍ଥ ଇନକମ୍ କରିଦଉଛ। ନା କୌଣସି ବାଇକର ଆବଶ୍ୟକତା ଅଛି, ନା କୌଣସି ଦୂର ବାଟ ବୁଲିବାର ଆବଶ୍ୟକତା ଅଛି, ନା ଘର ଲୋକ ଟେନସନ ରହିବ କି ମୋ ଛୁଆ କୁଆଡେ ଯାଇଛି ବୋଲି। ତ ଆଠୁ ବେଷ୍ଟ ଜବ୍ କିଛି ନାହିଁ। ତ ଆରାମସେ ତୁମେ ଏହା ପାଇଁ ଏଲିଜିବୁଲ ମଧ୍ୟ ହେଇପାରିବ। ତ ଭ୍ୟାକେନ୍ସି କହିଲେ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ଡିଟେଲ୍ସ ଦେଖିବ କେମିତି ଆପ୍ଲାଏ କରିବ। ହେଲେ ତୁମକୁ ଜଷ୍ଟ ତୁମକୁ କିଛି କରିବାର ନାହିଁ। ଗୁଗଲ କ୍ରୋମ ଓପନ କରିବାର ଅଛି, ସର୍ଚ୍ଚ କରିଦେବ ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟ। ଓକେ, ଆମେ ଦେଖୁଛୁ ଅନୁଗୁଳ କଥା, ନା ଅନୁଗୁଳ ସର୍ଚ୍ଚ କରିଦେଲେ ଅନୁଗୁଳ ପିଲାମାନେ ଆସିଗଲା। ତମକୁ ବର୍ତ୍ତମାନ ଯିବାର ଅଛି ଜାଗା କୋଉଠିକି ନା ଅନୁଗୁଳ ଲେଖା ହେଇଛି ଜାଗାରେ ଅନୁଗୁଳ.odisha.gab.in ବା ଅନୁଗୁଳ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେନ୍ କ୍ଲିକ୍
दिस। तो ये क्लिक कल लिंक क्लिक कला देखी पार्थ जगह तुमको शो अप होची नोटिस। नोटिस को क्लिक कल नोटिस पर देख पार्थ अच्छी आडभटाइजमेंट। तो आडभटाइजमेंट जगह क्लिक कला तुमको देखा जगह कि आसूची पे एक्टिव आडभटाइजमेंट। तो एक्टिव आडभटाइजमेंट क्लिक कल देन देखिए जगह कि तुम नोटिफिकेशन आसी आडभटाइजमेंट मोर एम्प्लॉयमेंट फॉर पार्ट ऑफ कॉन्स्टिट्यूशनल टीचर्स फॉर ऑल ओएस टीचर को नहीं अच्छी सेमती प्लान डिफरेंट डिफरेंट कैटेगोरी को लेकर अच्छी देखो फिलिंग डिफरेंट पोस्ट तुम केजी बीएससी डिस्ट्रिक्ट कॉलेज और अर्थमिल बड़ाश्रम एमती बहुत सारा वैकेंसी तुमने देखा पाइब। एवं देन तुम्हें कर जगह ना ये देख सपोज ये जगह ये क्लिपटा को चाहूँ देखापी ये पार्ट देखा चाहूँ तो ये पब्लिक इन अनुगुल डिस्ट्रिक्ट वेब पार्ट क्लिक करदेल देन तुमको पीडीएफ टी आसीगला। देखो ये कौन आसी पब्लिकेशन ऑफ एडवर्टाइजमेंट फॉर रिक्रूटमेंट ऑफ अनुगुल डिस्ट्रिक्ट वेबसाइट रिगार्डिंग अनुगुल डिस्ट्रिक्ट वेबसाइट रिगार्डिंग किसी डाटा जगह आसी। तो तुमको जगह कौन ना ये गोटे ऑफलाइन फॉर्म मिल जाव। तो ऑफलाइन फॉर्म टू पे फिलअप कर तुमको जगह नहीं डायरेक्टली नहीं अथॉरिटी जगह सबमिट कर अच्छी सबमिट कर सारा तुमको रिक्रूट करदे तुमको रखीदे रखी सारा तुम बर्तमान कम कि तुमको केतोटी ग्राम को केतोटी गाँव को तुमको अथॉरिटी दिज्व कि सही गाँव में तुमको गोटे जगह सेंसस को वाटर यूटिलाइजेशन सेंसस को तुमको कनेक्ट कर अच्छी डाटा नहीं सबमिट कर देन डाटा सबमिट हो सारापर प्रति ग्राम हिसाब से तुमको ये पेमेंट मिली। ओके तो आठू बढ़िया चाकरी आ जीवन में पे कौन अच्छी निज गाँव में रही चाकरी तुम मैंने कर। ओके तो बेस्ट समस्त रहा तो ऑलरेडी बहुत सारा पे आप्लाय कर सारे। तो तुम टाइम पे आप्लाय कर जल्दी जल्दी और रेडी हो कौन सी एग्जाम ना कौन सी फिजिकल किसी देवाक पड़ो ना डायरेक्टली रिक्रूटमेंट। तो ये कम तुमको कहर अच्छी। तो आज सेशन पे ये तुमको जनइबार था गोटे बढ़िया इनफर्मेशन था समस्त चैनल जोड़ी रही और समस्त पे बेल बटन को प्रेस कर वीडियो को लाइक शेयर और कमेंट जमी भूलनी। थैंक यू एवरीवन वीडियो को एंड अप करुचे।